জয় জগন্নাথ ওয়েলকাম ব্যাক টু মাই ইউটিউব চ্যানেল তো আশা করছি সমস্ত ভালো আছে তো বহুদিন পরে ভিডিওটা আরম্ভ হচ্ছে তো এখন সবসক্রাইব না করতে যথাশীঘ্র এই করে নিয়ন্ত পিলানে সবাই টিচিল রেডি সব বসি করছি আম মুটা দেখ ইয়েস কমন গাইজ লেটস গো এনজয় সকাল সকাল বরা চপ ওড়িয়া মানে তো স্পেশাল খাইবা জলখিয়া আর কম সিন্দিস গাইজ ଓଡ଼ିଶା ଲଙ୍ଗେଷ୍ଟ ବ୍ରିଜ ଉପରେ ବସିକି ଖିଆ ହଉଛି ବ୍ରେକଫାଷ୍ଟ କରା ହଉଛି ଦେଖିପାରିବ ସିନ୍ଦିସ୍ ଗାଇଜ୍ ଖରାରେ ଟିକେ ହେଇଗଲା ଅଲରେଡ଼ି ବାହାରିବା ଲେଟ୍ ହେଇଗଲା ତେଣୁ ଗରମ ଲାଗୁଛି ଟିକେ ନା କୁହ କିନ୍ତୁ ଲାଗିବା କି ସରିଗଲା ନା ଏଇଠି ଆ ମୁଖ କଣ ରସଲ ଆଜ ଜର୍ଣ୍ଣିଂରେ ଆମ ସହିତ ଅଛନ୍ତି ଶିବ ଆଉ ହାର୍ଡ ହିଟର କେଲ ବିଟୁ ଆଉ ତ ଇଏ ତିରିଶ ଖାଇଛି ଟିକେ ଡିପ୍ରେସନ ଅଛି ସିଏ ତ ବୈଦେଶ୍ୱର ଏରିଆ ତାର ଆଉ କଣ କାଚା ବାଦାମ ମୋର କାଚା ବାଦାମ ଫାଇନାଲି ଆସିକି ପହଞ୍ଚିଗଲୁ ପୁଣି ଆଉ ଥରେ ପୁନର୍ବାର ଆହୁରି ଏକବାର ଦେଖିପାରୁଥିବେ ସେମ୍ ଜାଗା କିନ୍ତୁ ପ୍ଲାନିଂ କିଛି ଅଲଗା ଟିକେ ଗାଧାଗାଧି ହବ ଏନ୍ଜୟ ହବ ଓକେ ଲେଟ୍ ସି ଇଏ ପୁରା ଖାଇ ଦେଖି ଡର କିନ୍ତୁ ଗାଧେଇବା ଅସମ୍ଭବ ଲାଗୁଛି ଦେଖିବା ଆଗ ଆଡ଼େ ଟିକେ ଯିବା କ'ଣ ହେଉଛି ଏଠି ଗାଧେଇବ ସୁଅ ଟିକେ ବହୁତ ତଳ ଦେଖାହଉଛି ଏତିକି କିନ୍ତୁ ବହୁତ ଖାଲ ତଳେ ସୁଅ ବି ଅଛି ବହୁତ ଜୋର ପାଣି ଭିତରୁ ଯିବ ମାନେ ସୁଅ ଜଣା ପଡ଼ିବ ତା ଚିନ୍ତାରେ କ'ଣ କରାଯିବ ସେପଟକୁ ଯିବା ଦେଖିବା ଟ୍ରାଏ କରିବା ଏଠି ଗାଧେଇବା ପାଣିଟା ସେପଟ ଫ୍ଲୋ ଟିକେ କମ୍ ଅଛି ତେଣୁ ସେପଟେ ଗାଧେଇବା ଅସମ୍ଭବ ସେପଟକୁ ଯିବା ଗାଧେଇବା ଦେଖ ଆଉଲେ ବାପରେ ଟାଣି ଟାଣିକି ଆଣେ କପେ ପଡ଼ୁନି ଗାଡ଼ି ଆସୁନୁ ଏ ଭିତରୁ ପୁରେଇ ନା ଭାଇ ଚ
ଆଚ୍ଛା କେତେ ଭୁଶୁଡ଼ିଲା ଚାବିଟା ଧରିକି ଆସିବୁ ରେ ଜାଗା ବର୍ତ୍ତମାନ ସନ୍ଧାନ ଚାଲିଛି ଗାଧେଇବା ପାଇଁ ଏଇଠି ଆଦମ ବଢେଲ ଯାହା ସୁଅ ବେଶୀ ହବନି ପାଗଲ ନା ପାଣିଟା ଲୋ ଅଛି ନା ହଁ ସେଇ ତ କହୁଛି ଡଙ୍ଗାରେ ଯିବା ଡଙ୍ଗା ଗୁଡାକ ଯିବା ବୁଲିକି ଆସିବା ଟିକେ ଅଧିକ ଭିତରୁ ଯିବନି ତୁ ବେଳେ ଅଧିକ ଭିତରକୁ ଯିବୁନି ଦୌଡ଼ିକି ଆଣିଥିଲେ ସମସ୍ତେ ଅଟାକୁ ବାନ୍ଧିଥାନ୍ତେ ସିଆଡ଼େ ଯାଇଥାନ୍ତେ ଭିଡ଼ିଥାନ୍ତେ ସଜଡ ତୁ ଏଇଠି ଆମେ ଚାରି ଜଣ ଭିତରେ ପାଣିଟା ବଢୁଛି ନା କଣ ବର୍ଷା ଦିନ ଆରମ୍ଭ ହବ ଖରାଦିନ କଥା ନବା ସବ ଠିକ ଅଛି କିନ୍ତୁ ଖରାଟେ ହେଇଗଲା ଶୀଘ୍ର ଆସିଥିଲେ ଟିକେ ଭଲ ହେଇଥାନ୍ତା ନା ଖରାଟା ହେଇଗଲା ଟକଉଛି ବହୁତ ଜୋରରେ ନାଇ ବେ କୁଆ ପଳେଇବ ଆ ସେଇଠୁ ଏଇଠୁ ଦେଲେ ଇଆଡେ ଆସିବୁନୁ ମଜା ନଉଛୁ ଭଲ ଲାଗୁଛି ଆସିଲା ପୁଅ ଦେଖି ଦେଖି ବିକା ଫାଷ୍ଟ ବିଟୁ ସେକେଣ୍ଡ ରସେଲ ଫାଷ୍ଟ ଏ ଧର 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 ଭାସିଗଲା ଏ ଭାସିକି ଯା ଭାସିକି ଗୋଟେ କମ୍ପିଟିସନ ହବ ଟିମି ମାଛ ସିଲି ବର୍ତ୍ତମାନ ଗାଧେଇବାର ମଜାଟା ନିଆହବ ମନ ଖୁସି କରିବା ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ ହବ ତମର ଯାହା ହେଇଛି ବିକାଶ କାନୁ ଏଇ ଯେ ମଳୟ ପବନ ଆରେ ଖାଉନୁ ଫାଇନାଲି ଗାଧୁଆ ଗାଧୋଇ ସରିଲା ଗାଧୋଇ ଆସୁ ଆସୁ ବି ଝାଳ କି
ओके केनते कोन एक्सपीरियंस ला भल लाइला गादवा तम मजा नेला जा तम तळे खसी पडि जाय मजा भल लाइला भल लाइला तम केनते कोन लागला गादवा थिला मते भल लाइला गादवाटा किन बिटै पडिया सेला बंची दे विका तम एक्सपीरियंस कोन थिला केनते कोन वाडा इधर से ऊपर के देखा रे ओके কিন্তু গাড়ি চলাইটা বাম্প বাড়ি বলে গাধে গেছ গরম কিন্তু বর্তমান টিকে ঠাকুর দর্শন করিয়া তারপরে যাবো বিটাই আমার পড়িয়া থাকা বঞ্চাই দেলু পুরো ছাই জায়গাটা লোক পুরো চিল করছেন মজা নেওছেন চল ফ্রেশ ফ্রেশ পুরা বিকা পুরা রড কি